भगवते वासुदेवाय। ओम नमो भगवते गुरुदेवाय। ओम नमो भगवते शिशुअनंताय। जग हे अनंत तुम्हें जगे उठ धरा हमें। ପରମାରାଧ୍ୟ ପରମ ପ୍ରେମମୟ ଚିନ୍ମୟ ଚିଦିଗୁଣ ଚିଦାନନ୍ଦ ମୂର୍ତ୍ତି ପ୍ରାତଃସ୍ମରଣୀୟ ମୋର ଗୁରୁଦେବ ଭବିଷ୍ୟ ପ୍ରେମୀ ବଳିଆ, ଏହି ପ୍ରାର୍ଥନାକୁ ଗାଇ ଗାଇ ଆଖିରୁ ଲୁହ ଗଡ଼ାଇଥିଲେ ବିଶ୍ୱର କଲ୍ୟାଣ ପାଇଁ ଏବଂ ଆମର ଜୀବନ ଗଠନ କେମିତି ଭଲ ହେଇପାରିବ ସେଥିପାଇଁ ଦିନେ କାନ୍ଦିକି ଚତୁଃପାର୍ଶ୍ୱରେ ସେ ଗହୀର ଭିତରେ ଚତୁଃପାର୍ଶ୍ୱରେ ନିଆଁ ଜାଳିଥିଲେ। ନିଆଁ ଜାଳିକି ବସିକି ସିଏ ବିଶ୍ୱର କଲ୍ୟାଣ ପାଇଁ ପ୍ରାର୍ଥନା କରୁଥିଲେ ଏବଂ ସେ ନିଆଁ ଜାଳିବା ପରେ ଚତୁଃପାର୍ଶ୍ୱରେ ନିଆଁ ଜଳିବା ପରେ ତାଙ୍କ ଶରୀରରୁ ଏକ
चर्म आवरण पोड़गला गोटे चर्म आवरण गोटे छाल बाहरी गला तापरे सही आविर्भाव शिशु अनंत जो आविर्भाव शिशु अनंत सही उई हुंका जो गादी के आमे पूजा करूचु आमे स्मरण करूचु चिंतन करूचु मनन करूचु से गादी आगरे जाएगी यही प्रार्थना को गुरुदेव से दिन आम पाई निवेदन करिथिले यदि आमे आम निज को न सुधारिबा आमे आम निज जीवन को परिवर्तन न करिबा आमे यदि प्रार्थना भल भाव न करिबा आ प्रार्थना जी पारे सी आम कहीदेबा जे सी कहीं प्रार्थना करिपारुनी ना प्रार्थना हाब करिबा पाइले जने प्रार्थी हवा को पड़िबो जने पार्थ हवा को पड़िबो अर्जुन से दिन हेतिले पार्थ हेतिले सेतिले कृष्णंकर जने पार्थी निजकु निजर मन को जने उत्तम गुरुंग पाखरे जने सद गुरुंग पाखरे माता गुरु पिता गुरु कर्ण गुरु ज्ञान गुरु एवं तापर आइले जीवन रे जन्म जन्मांतर पर आमको आध्यात्मिक चेतना आध्यात्मिकतार ज्ञान दिंती सी हूँ सद्गुरु से सद्गुरु दिव्य बाणी दिव्य चिंतन को आधार कर प्रार्थना करने को पड़ो ए जीवन युद्ध रे आम समस्त हूँ जड़े जड़े अर्जुन आम भितर कुभावना आसुची आम भितर सुभावना आसुची केतेबेले कुभावना केतेबेले सुभावना केतेबेले कुचिंता केतेबेले सुचिंता यही भितर आम युद्ध करू आम जड़े योद्धा हो कौन करू जानी पारुना जदि आम दुर्बल योद्धा हो निश्चित भाव आम परास्त हो शत्रु पाखरु आमे पराजित हेजु जदि आमे सबल योद्धा हेतु जदि आम भितर शक्ति सामर्थ्य थिबो आमे हारिबु नाही शत्रु को हरे कि जीवन रे थिबा आम भितर थिबा सेई इंद्रिय मानंकर सेई कुविचार को कु चिंताधारा को ताकु दुर्बल करे कि आमे ताकु ऊर्ध्व रे जाकि आमको तांकर प्रार्थना करिबाकु पड़ो आम जाऊ हटात आवश्यक बाला बैंक को जाऊ अकाउंट रे पैसा उठे आनुचे आम बैंक रु टाटा केमी उठाऊे आम बैंक रे टा रखीचे जेहेतु आम टाटा उठे आनुचे जदि आम बैंक रे आम आगुरु जदि टंका डिपोजिट कर नथिबा जे टंका संचय कर न रखिबा आवश्यक स्थल आम टंका उठि परिबा सेही बोली बाबरे आम प्रतिटि जीवन रे आम सब बेले चेष्टा करिबा आम धर्म रूपक धन को सेही आम जीवन रूपी आत्मा पाखरे संचय कर रखिबा धर्म एक पोता गढ़ी छंती विधि तरे बाकुए संसार बारी धर्म एक पोता गढ़ी छंती विधि तरे धर्म एक पोत से विधि गढ़ी आम पाई आम को बस पड़ो कि आमको बस भल लगे आम से नदी भितर डुबुडुब हो खेलियापाई से पाने रे खेलियापाई आनंद लगुच बढ़िया सी आम भासी जाऊ कि आम के न भाषा आम से धर्म रोग पोत को आम आश्रय नवा करिबाकु ये संसार बारिधि ये संसार रूप विराट बड़ बारिधि को पारि हेबाक पड़ब आ से बारिधिर नौका नाविक बे गुरु ए धर्म को संचय करिबाक पड़ब धर्म एकासीना महत पणिया
आउ सब कथा पढ़े दिनिया धर्म एक सीना महत्व पढ़िया आउ सब अटे पढ़े धर्म हूँ एक महत्वपूर्णिया आउ सब कथा अढ़ई दिन जन्म हेब मृत्यु हेब दु दिन आउ अधी दिन लाकल अदा स्वप्न सब अदा रही मुटा कर ना यहाँ मोर भूल आई था आहरी आम लोभ सर जीवन मृत्यु ये सब कथा अढ़ई दिनिया यार अर्थ कौन कह आप कर्म कर ना आप कर्म करवाक पड़ो आप धन अर्जन करें आपको धन अर्जन करने पड़ो आप कोठागर करें ना आप कोठागर करने पड़ो आप संसार करने को पड़ो कि से सब भितर आप कर्म करेंगे गृह संसार ये सब कथा करें भितर तुम्हें टी प्रार्थना कर ताकें नवेदन कर भाव प्रेम टे मजी जाओ तेमें जा उपलब्धि कर जीवन रास्तव जीवन रास्तव स्वरूप को आम समस्त उपलब्धि करवा दरकार आस्तव स्वरूप को उपलब्धि कर आज उद्धव से उद्धव छोट बड़ चिंता आनी ना से कर्म को गुरुत्व दे जी जो कर्म सठिक रूपायन कर सी जोटे से सम्मान पाइब भागवत कौन कहते हेमंत रूपे गुण तार तुआनक भ्रमर गोविंद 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 पदु गड़ुचे मकर तार चरित कर्ण सुनी संसार मधे जेते प्राणी गोविंद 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 पदु गड़ुचे मकर संसार कर्म छाड़ी करी बुलंती बने बन चारी गोविंद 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 पदु गड़ुचे मकर भगवान गुण कर्म रूप एपरी जे संसार थिबा लोक माने कर्म को परित्याग कर मान कृष्ण ये भावुक ये प्रेमिक हो जाती बनचारी जंगल बुलंती बनरे जंगल बुलंती प्रेम भाव एमतिया पक्षी प्राय भिक्षा मागी गोविंद गोविंद पदु गड़ुचे मकर पक्षी पक्षी मान बुली बुल के खाती ये जिते गोटे धनी होता ना कहीं आपण कई मान धन पक्षर गड़ू पुणी एमती कई अच्छा धन को परित्याग करके आसिक भगवान नाम जपदप करने से माने जंगल को पलांति किए नागासधु किए वैष्णव हो जाती किए को आश्रम रुहत ये सब हूँ प्रभुंर प्रेम राज्य ये हूँ प्रभुंर प्रेम राज्य ये हरिंकी कलु बड़ स्नेह से पुणी एड़ी आम जो हरी मुनि ऋषि मान गृह त्याग कर धन को तुच्छ मन करन भावुं ताकू मोड़मणि बोली भावुंट से हरी को जिते आम निजर कलु से हरी को जिते आम बड़ स्नेह देलु से पुणी एत बड़ निर्दय एक आम जाणी व्याध जेसने मृग मारी शबद घंटी चाड़े धरी
ତାହାର ନାଦ ଶୁଣିକରି ଲୋଭ ମିଳନ୍ତି ପଶୁଗଣେ। ବ୍ୟାଦ କ'ଣ କଲେ ନା ମୃଗ ମାରିକି ଶବ୍ଦ ଘଣ୍ଟି ମାନେ ଧରିକି ତାହାର ନାଦକୁ ତାହାର ଶବ୍ଦକୁ ଶୁଣିକି ପଶୁମାନେ ମିଳିଯାଆନ୍ତି। ତାହାର ବାଣେ କ୍ଷତ ହୁଅନ୍ତି ବିକଳ ବନେ ସେ ପଳାନ୍ତି। ଏଇଠି ଗୋଟେ କଥା ଚିନ୍ତନ କରିବାକୁ ପଡ଼ିବ, ସେଠି ଏଠି ମାନେ ଭଗବାନଙ୍କୁ ଏତେ ଭଲ ପାଉଛନ୍ତି, ଏତେ ପ୍ରେମ କରୁଛନ୍ତି, ତାଙ୍କ ବିରହରେ ଆଜି ଗୋପୀମାନେ କହୁଛନ୍ତି ଯେ ଇଏ ଖାଲି କ'ଣ ତୁମେ ସେତିକି ଜାଣୁଛ, ତାଙ୍କ ବିରହରେ ତାଙ୍କ ନାଦ ଶୁଣିକି ତାଙ୍କର ଚିନ୍ତନ ଶୁଣିକି ଲୋଭେ ମିଳନ୍ତି, ତାଙ୍କ ପଶୁଗଣମାନେ ଯେଉଁ ଲୋଭରେ ମିଳିଯାଆନ୍ତି, ସିଏ ଯେମିତି କ୍ଷତାକ୍ତ କରିଦିଅନ୍ତି। ଇଏ ସେଇଭଳି ଭାବରେ ଆମ ଠାକୁର କ'ଣ ତୁମେ ଜାଣିଛ କ'ଣ ନା, ରୁଧିର ଧାରା କଳେବର ଜୀବନ ଛାଡ଼ ଇ ତାଙ୍କର ଗୋବିନ୍ଦ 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 ପଦୁ ବଳୁଛି ମକରନ୍ଦ ଶ୍ରୀମନ୍ତ କଲା ନନ୍ଦ ବଳା ଆମ୍ଭର ଦେହେ ନଖ ଦେଲା ଗୋବିନ୍ଦ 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 ପଦୁ ବଳୁଛି ମକରନ୍ଦ ବ୍ୟାପାର କରନ୍ତେ ତା ଦେଖି ବିକଳେ ବୁଝୁ ବିନିଆଖି ଗୋବିନ୍ଦ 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 ପଦୁ ବଳୁଛି ମକରନ୍ଦ ଜୀବନ ତାର ଦେହେ ଥାଇ କର ଚରଣ ନ ତଳଇ ଗୋବିନ୍ଦ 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 ପଦୁ ବଳୁଛି ମକରନ୍ଦ ଅନଙ୍ଗ ରୂପ ଦାମୋଦର ତୁହି ଯେ ଉପମନ୍ତ୍ରୀ ତାର ଗୋବିନ୍ଦ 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 ପଦୁ ବଳୁଛି ମକରନ୍ଦ କହିଲେ କହ ଆନ କଥା କୃଷ୍ଣ ସନ୍ଦେଶେ ମନ ବ୍ୟଥା ଗୋବିନ୍ଦ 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 ପଦୁ ବଳୁଛି ମକରନ୍ଦ ଆଉ କେଉଁ କଥା କହୁଛୁ କହ, ସେ କୃଷ୍ଣ କଥା କହ ନା, ତାଙ୍କ କଥା କହିଲା ବେଳକୁ ଆମ ମନଟା ବ୍ୟଥା ଲାଗୁଛି, ଆମ ମନରେ ବ୍ୟଥା ଆସୁଛି। ଆଜିର ବି ସମାଜରେ ଭଗବାନଙ୍କୁ ଭଲ ପାଉଥିବା ମଣିଷ ଏମିତି ଅଛନ୍ତି, ସେମାନେ ଗୀତରେ ଗୀତରେ ଭାବରେ ଭାବରେ ହଜିଯାଆନ୍ତି, ତାଙ୍କ ପ୍ରେମରେ ହଜିଯାଆନ୍ତି। ଖାଲି ସେତିକି ନୁହଁ, ସାଲବେଗ ଭଗବାନଙ୍କ ପାଇଁ କେତେ ଗୀତ ଲେଖିଛନ୍ତି, ସାଲବେଗ ମଧ୍ୟ ଭଗବାନଙ୍କ ପାଇଁ ଗୀତ ଲେଖିଛନ୍ତି, ବଳରାମ ଦାସ ଭଗବାନଙ୍କ ପାଇଁ ଗୀତ ଲେଖିଛନ୍ତି, ଭକ୍ତମାନେ ଭଗବାନଙ୍କ ଉଦ୍ଦେଶ୍ୟରେ ଅନେକ ଅନେକ ଗୀତ ଲେଖିଛନ୍ତି। କାହିଁକି ନା ଭକ୍ତଙ୍କୁ ଚିନ୍ତନ କରିକି ଯେକୌଣସି ପରିସ୍ଥିତି ପଡ଼ିଲା ସେ ପରିସ୍ଥିତି ଏକ ଗୀତ ଲେଖିଛନ୍ତି, ତାଙ୍କ ପାଇଁ ତାଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି। ଏଠି ଗୋପୀମାନେ କହୁଛନ୍ତି ଠିକ୍ କଥା, ଆଉ କହିଲେ ଆମେ କ'ଣ ସେ କୃଷ୍ଣଙ୍କୁ ଜାଣିନୁ, ଆମେ ଜାଣିଛୁ, ଏତେ ନିର୍ଦ୍ଦୟ ବିରହର ନିର୍ଦ୍ଦୟ ଇଏ କୁଶଳେ ଅଛି ଟିକି କୃଷ୍ଣ ତା ଜ୍ୟେଷ୍ଠ ଭାଇ ବଳରାମ ଗୋପୀମାନେ ପୁଣି ଦେଖ ମାନେ ଏତେ କଥା ଜାଣିସାରିଲା ପରେ ଏତେ କଥା କହିସାରିଲା ପରେ ତାପରେ ବି ଭଲ ପାଇବା ପ୍ରେମ ହେଉଛି ଏଇଆ, ଏତେ କଥା ପରେ ମଧ୍ୟ ତାର କୁଶଳ ବାର୍ତ୍ତା ପଚାରୁଛନ୍ତି। କୁଶଳେ ଅଛି ଟି କୃଷ୍ଣ ତା ଜ୍ୟେଷ୍ଠ ଭାଇ ବଳରାମ, କୁଶଳରେ କୃଷ୍ଣ ବଳରାମ ଦୁଇ ଭାଇଙ୍କେ ଅଛନ୍ତି କି, କୁଶଳେ ଅଛି ଟିକି କୃଷ୍ଣ ତା ଜ୍ୟେଷ୍ଠ ଭାଇ ବଳରାମ ପିତା ଜନନୀ ଗୋପ କୂଳେ କୃଷ୍ଣ କି ସୁମରଇ ବେଳେ ଆମ୍ଭର କଥା କୃଷ୍ଣ ମୁଖେ ଭ୍ରମର ଶୁଣୁଛୁ କୁ ଶିଖେ, ଭ୍ରମରକୁ ସାକ୍ଷୀ କରିଛନ୍ତି। ଭ୍ରମର ଅର୍ଥ କ'ଣ, ଭ୍ରମର ଭ୍ରମର ସବୁବେଳେ ଗୁଣୁ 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 ହେଉଥିବ ହେଲା, ଏଇ ଭ୍ରମର ଯେବେ ଗୁଣୁ ଗୁଣୁ ହେଉଥିବ ଏହାର ଅର୍ଥ ହେଉଛି ଭ୍ରମରଟି ଯେମିତି ସବୁବେଳେ ଗୁଣୁ ଗୁଣୁ ହେଉଥାଏ, ଏଠି ଜଣେ ଭକ୍ତ ସବୁବେଳେ ପ୍ରଭୁଙ୍କ ନାମରେ ସବୁ ଗୁଣୁ ଗୁଣୁ ପ୍ରଭୁଙ୍କର ନାମକୁ ଜପ କରୁଥାଏ। କୃଷ୍ଣର ଭୁଜ ଦଣ୍ଡ ଦୁଇ ଅଗରୁ ପ୍ରାୟକ ବାସଇ ସିରେ ଚାପିବୁ କହ କେବେ ଆମ୍ଭର ମିତ୍ର ଅଟୁ ଯେବେ, ଭ୍ରମରକୁ ସିଏ କହୁଛନ୍ତି ମିତ୍ର, ଯେ ଆମେ ଯେମିତି ଯେମିତି ଆମେ କାହାକୁ ମିତ୍ର କରୁ, ଆମେ ଯେମିତିଆ ଆମ ସାଙ୍ଗରେ ଜଣେ ସେମିତିଆ ହେଇଥିଲେ ଆମେ ତ ମିତ୍ର କରିବୁ ନା, ଆଉ ଭ୍ରମର ଯେମିତି ଗୁଣୁ ଗୁଣୁ ନାଦ କରୁଛି ସେହିଭଳି ଭାବରେ ଏଠି ଗୋପୀମାନେ ଗୋପାଳମାନେ ମଧ୍ୟ
ଭ୍ରମର ଭଳି କୃଷ୍ଣଙ୍କର ନାମ ନେଉଛନ୍ତି ଏବଂ ସେ ଭ୍ରମରକୁ ମଧ୍ୟ ତାଙ୍କର ବନ୍ଧୁ ଭାବି ଦେଇଛନ୍ତି, ତାଙ୍କର ମିତ୍ର କରିଦେଇଛନ୍ତି। ଆଉ ତାର ଯଦି କହ ଆମେ କେବେ ସେ କୃଷ୍ଣ ଆସିବେ ଆମେ ତାଙ୍କର ସେବା କରିବୁ। କୃଷ୍ଣର ତହି ଦୃଢ଼ ଭାବ ଗୋପୀଙ୍କି ଦକ୍ଷିଣ ଉଦ୍ଧବ। ଗୋପୀ ଭାବିଲେ ଇରେ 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 କି ବାପାରେ ଏମିତିଆ ଏମାନଙ୍କ ଭିତରେ ଭାବ ଅଛି, ଦେଖ କ'ଣ କହୁଛନ୍ତି। କୃଷ୍ଣର ତହି ଦୃଢ଼ ଭାବ ହରିର ଆଜ୍ଞା, ଦେଖ ମାନେ ଗୋଟେ ମାନେ ଏତେ ଭାବର କଥା। କୃଷ୍ଣର ତହି ଦୃଢ଼ ଭାବ ଗୋପୀଙ୍କୁ ଦକ୍ଷିଣ ଉଦ୍ଧବ, ଗୋପୀଙ୍କୁ ଦକ୍ଷିଣ ଉଦ୍ଧବ ହରିର ଆଜ୍ଞା ଗୋପୀ ମଧ୍ୟ ଉଦ୍ଧବ କହି ଆନନ୍ଦେ। ଏଠି ମାନେ ଗୋଟେ ପ୍ରେମଟାକୁ କେମିତି ବର୍ଣ୍ଣନା କରାଯାଇଛି, ତାଙ୍କର କଥାକୁ ପ୍ରତିଟି କଥାକୁ କହୁଛନ୍ତି, ତାଙ୍କ ବିରୋଧରେ ସବୁ ମାନେ ତାଙ୍କ ବିରୋଧରେ ମାନେ ଯୁଗ ଯୁଗ ଧରି ଭଗବାନ କ'ଣ କରିଛନ୍ତି ସବୁ କଥାକୁ ମାନେ ତାଙ୍କର ଦୋଷକୁ ଧରୁଛନ୍ତି। ଦୋଷକୁ ଧରିବା ପରେ ପୁଣି ପଚାରୁଛନ୍ତି ସେ କୃଷ୍ଣ ବଳରାମ ଭଲ ଅଛନ୍ତି ତ, ମାନେ ଏ କଥାଟା କିଏ କହିବ ଯିଏ ଆମକୁ ଭାବରେ ଥାଆନ୍ତି। ଏଠି ଆସନ୍ତି ଚିନ୍ତା କରିବା ଭାବ କ'ଣ ଏବଂ ଭାବ ପ୍ରବଣତା କ'ଣ, ଏଇଠି ଏଇଟା ଆସିଲା କ'ଣ ପାଇଁ ଗୋପୀମାନଙ୍କର ପ୍ରେମକୁ ଏ ସେବକ ଭାବରେ ପ୍ରେମ କହୁଛି, ଭାବ ପ୍ରବଣତା ଏଠି ନାହିଁ। ଭାବ ପ୍ରବଣତା କ'ଣ, ଗୋଟେ ଝିଅଟେ ଗୋଟେ ପୁଅକୁ ଭଲ ପାଉଛି, ହଁ ଭଲ ପାଇବା ହେଲା, ବହୁତ ଭଲ ପାଇବା ହେଲା, ବହୁତ ପ୍ରେମ ହେଲା, ତମ ବିନା ବଞ୍ଚିପାରିବିନି ହେଲା, ବାହାଘର ବି ହେଲା, ତାପରେ ଆସିଲା କ'ଣ ଡିଭୋର୍ସ, ତମେ ଭୁଲ କହୁଛ, ତମେ ମୋ ବାପା ନା ଧରିଦେଲ, ତମେ ଇଏ କରିଦେଲ, ମୋ ସଂସ୍କାର ନାହିଁ, ତମର କାହିଁ ସଂସ୍କାର ନାହିଁ, ତାଙ୍କ ଭିତରେ କଳିଗୋଳ ଲାଗିଲା, ତାଙ୍କ ଭିତରେ କଳହ ଲାଗିଲା। ଇଏ ହେଲା କ'ଣ ଭାବ ପ୍ରବଣତା। ଭାବ କ'ଣ, ମା କହିଲା ପୁଅକୁ କହିଲା କ'ଣ ହେଲା, କ'ଣ ପାଇଁ ସେ ଭୁଲଟା କଲୁ, କହିକି ମାଆକୁ ଗାଳି, ମା ତାର ପୁଅ ଗାଳିଗଲା, ପୁଅ କହିଲା ତୁ କାହିଁ ମୋତେ ଏମିତି କହିଲୁ, ମୁଁ ଘର ଛାଡ଼ି ପଳେଇବି, ଯା ଘର ଛାଡ଼ି ପଳେଇବି, ତୁ ପଳା। ମା ପୁଅ ଦୁଇ ଜଣ ପାଟିମୁଣ୍ଡ ହେଲେ, ଭଲ ସଂସ୍କାର ଦେବା ପାଇଁ ପୁଅକୁ ଭଲ କଥା କହିବା ପାଇଁ ମା ଶିକ୍ଷା ଦେଲା, ପୁଅ କ'ଣ କଲା ନା ରାଗିକି କ'ଣ କଲା, ରାଗିକି ଧର ଧର ହେଇକି ଘରକୁ ବାହାରି ପଳାଉଥିଲା, ଘର ଦୁଆର ମୁହଁ ବନ୍ଧରେ ତାର ଝୁଣ୍ଟି ପଡ଼ିଲା, ପାଦ ବାଜି ଝୁଣ୍ଟିକି ପଡ଼ିଗଲା। ସେଠି ମା ହଠାରେ କହୁଛି ଆରେ ମୋ ପୁଅର କ'ଣ ହେଲା କହିକି ସାଙ୍ଗେ ପୁଅ ଦି ପଳାଉଛି। ଶାସନ ସମୟରେ ଶାସନ କରାଗଲା, ଅନୁଶାସନ ସମୟରେ ଅନୁଶାସନ କରାଗଲା, ସ୍ନେହ ସମୟରେ ସ୍ନେହ କରାଗଲା, ପ୍ରେମ ସମୟରେ ପ୍ରେମ କରାଗଲା। ଆଜି ପ୍ରତିଟି ପ୍ରେମ ଭିତରେ କ'ଣ ରହୁଛି, ଜଣେ ଜଣକୁ ସମ୍ମାନ ଦେଉନି, ଜଣେ ଜଣକୁ ବିଶ୍ୱାସ କରୁନି, ଯେଉଁଠି ଦେଖ ପ୍ରେମ ପ୍ରତିଟି ସମ୍ପର୍କ ସେଇଠି ଦୃଢ଼ ରହିବ, ଯେତେବେଳେ ଜଣେ ଜଣକୁ ସମ୍ମାନ ଦେବ, ଜଣେ ଜଣକୁ ଭକ୍ତି କରିବ, ଜଣେ ଜଣକୁ ବିଶ୍ୱାସ କରିବ, ସେଇଠି ପ୍ରେମ ଦୃଢ଼ ରହିବ ଏବଂ ସେଇଠି ମଧ୍ୟ ଭାବରେ ଭାଗବତ ସଫଳ ହେବ ଏବଂ ସେଇଠି ଆନନ୍ଦରେ କହିବା ଆମେ ଜୟ ଜୟ ରାଧା ରମଣ ହରି ବୋଲ, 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 ଜୟ ଜୟ ଭାବରେ ଭାବ।